ମୋ ନାଁ ଅରୁଣ କୁମାର ବରାଳ, ସ୍ନେକ୍ ହେଲ୍ପଲାଇନ୍ ଭୁବନେଶ୍ୱରରୁ ଆସିଥିଲି। ପ୍ରଥମେ ଏଠି ସାମ୍ବାଦିକ ଭାଇ ଜଣେ ଫୋନ୍ କଲେ ଆମ ଶୁଭେନ୍ଦୁ ସାର୍ଙ୍କୁ, କହିଲେ ଏମିତି ପାର୍କ ଭିତରେ ବଡ଼ ନାଗ ସଡ଼ ପଶି ଏଠି ଆସନ୍ତୁ। ତାପରେ ସାର୍ ମୋତେ ଫୋନ୍ କଲେ, ମୁଁ ଶୁଭେନ୍ଦୁ ସାର୍ ଫୋନ୍ କଲି, ମୁଁ ଆସିଲି ସାପଟି ଉଦ୍ଧାର କଲି। ଆଉ ଏଇଟା ନାଗ ସାପଟି 4.5 ଫୁଟରୁ ଉର୍ଦ୍ଧ ହେବ, ଲମ୍ବା ଆନୁମାନିକ, ଏବଂ ଏଇଟା ୱାଇଲ୍ଡ ଆନିମଲ୍, ୱାଇଲ୍ଡ ଜଙ୍ଗଲରେ ଛଡ଼ା ହେଇଯିବ ଜନବସତି ଦୂରରେ। ବୟସ 4.5 ଫୁଟ ଏବଂ ମାନେ ଆନୁମାନିକ ବୟସ 6-7 ଇୟର୍ସ ହେଇଯିବ। ସାପ ଗଛରେ ଚଢ଼ିପାରନ୍ତି, ବେଙ୍ଗ ମୂଷା ଖାଆନ୍ତି, ତାଙ୍କ ହାବିଟେଟ୍ରେ ସେମାନେ ରୁହନ୍ତି। ଆଉ କ'ଣ ଆଉ ସହର ସାପ ନାଗ ସାପ ତ ସବୁ ଜାଗାରେ ମିଳିବେ, ସହର ଭିତରେ କାହିଁ ରହିବେନି। ବେଙ୍ଗ ମୂଷା ବିଷାକ୍ତ କ'ଣ, ଏମାନେ ତ ବିଷଧର ନା, ଯଦି ଆଘାତ କିଛି ହେଲା, ଗୋଡ଼ ପଇଲା କାମଲା, ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ଯିବା, ଭଲ ହେବା। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ନାହିଁ ସେମିତି କିଛି ନଥାଏ, ଆମ ଗୋଡ଼ ହାତ ବାଜିଲେ କାମୁଡ଼ନ୍ତି। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆମ ଶୁଭେନ୍ଦୁ ସାର୍ଙ୍କ ସାଥିରେ କଣ୍ଟାକ୍ଟ କରି ସେ ଡିଟେଲ ସବୁ ବୁଝାଇଦେବେ ଆପଣଙ୍କୁ। ୟେଲୋ କୋବ୍ରା ଚମ୍ପା ନାଗଟିଏ, ନାଗ ସାପ ତ ଆଉ।